ଆଜି ଆମେ ପ୍ରସ୍ତୁତ କରିବା ଭାକୁର ମାଛ ଆଳୁ ଆମ୍ବୁଲ ଝୋଳ, ଯେଉଁଟାକି ସମ ଓଡ଼ିଆମାନଙ୍କର ବହୁତ ସାରା ପସନ୍ଦ। ତ ତାକୁ ଆଜି ଆମେ ଦେଶୀ ଷ୍ଟାଇଲରେ, ଦେଶୀ ମସଲାରେ ପ୍ରସ୍ତୁତ କରିବା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଫୁଡ୍ ସିଟ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଭାକୁର ମାଛ ଝୋଳ। ସେଥିପାଇଁ ମୁଁ 700 ଗ୍ରାମର ଭାକୁର ମାଛ ନେଇଛି। ତାକୁ ଭଲ ଭାବେ ଧୋଇକି ଏଠି ମୁଁ ପୁରା ପରିଷ୍କାର କରିନେଇଛି। ତ ତାକୁ ଏବେ ଆମେ ଗୋଟେ ବାଉଲରେ ପକାଇବା। ପକାଇକି ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ, ହଳଦୀ ଦେଇଛି ଗୋଟେ ଚାମଚ। ପକାଇକି ବଢ଼ିଆ ଭାବରେ ତାକୁ ଆମେ ପ୍ରଥମେ ଗୋଳେଇ ନେବା। ଲୁଣଟା ସବୁବେଳେ ମାନେ ଏଠି ମାଛ ଭାଜିଲା ବେଳେ ନା ଲୁଣଟା ଭାଗ ମାପ ପରଫେକ୍ଟ ଦେଲେ ମାଛର ମାନେ ତରକାରୀରେ ମାଛର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଲୁଣ ଦେଖିକି ଆପଣମାନେ ପକାଇବେ, ଯେତିକି ମାଛ ଥିବ। ତ ଦେଖନ୍ତୁ, ଆମର ଏବେ ପୁରା ବଢ଼ିଆ ଭାବରେ ଲୁଣ ହଳଦୀ ପୁରା ମିଶିଯାଇଛି। ଏବେ ଆମେ ମାଛଟାକୁ ଭାଜିବା। ଭାଜିବା ପାଇଁ ମୁଁ ଏଠି ପ୍ୟାନ୍ ବସେଇଛି। ପ୍ୟାନ୍ରେ ମୁଁ ଏଠି ତେଲ ଦେଇଛି। ତେଲ ଗରମ ହେଲା ପରେ, ତେଲଟା ପୁରା ମାନେ ପରଫେକ୍ଟ ଭାବରେ ଗରମ ହେବ, ତ ତାପରେ ମାଛ ଗୁଡ଼ାକୁ ପକାଇବେ। ଦେଖନ୍ତୁ, ତେଲ ଆମର ପୁରା ବଢ଼ିଆ ଭାବରେ ଗରମ ହେଇଛି। ମୁଁ ଏଠି ଗୋଟେ ଗୋଟେ କରିକି ମାଛକୁ ପକାଇ ନେଇଛି, ଯାହାଫଳରେ କି ତେଲଟା ଅଧିକ ଗରମ ହେଲେ ଆମର ମାଛଟା ଆଉ ଲାଗିବନି କି ଆଉ ଭାଙ୍ଗିବ ହିଁ ନାହିଁ। ପୁରା ଗୋଟା ଗୋଟା ରହିବ, ପୁରା ପରଫେକ୍ଟ ମାନେ ଭାଜି ହେବ ମାଛଟା ପୁରା। ଦେଖନ୍ତୁ, ଏବେ ଆମର ମାଛ ଗୁଡ଼ା ହେଇଗଲାଣି। ଏବେ ଆମେ ଏପଟ ସେପଟ କରିକି ନଉଟେଇବା ମାଛ ଗୁଡ଼ାକୁ। ଯେହେତୁ ଆମେ ତରକାରୀ କରିବା, ସେଥିପାଇଁ ମାଛଟାକୁ ଅଧିକ ଜମା ବି ଭାଜିବେନି। ଦେଖନ୍ତୁ, ମୁଁ କେମିତି ଭାବରେ ମାଛ ଗୁଡ଼ାକୁ ଭାଜିଛି। ତ ଏଇଭଳି ଭାବରେ ମାଛଟାକୁ ଭାଜିବେ, ପୁରା ମିଡ଼ିୟମ୍ ଭଜା, ମାନେ ଯେଉଁଟା କୁହନ୍ତି ମଧୁର ଭଜା, ତ ସେମିତି ଭାଜିବେ। ପୁରା ମାଛ ତରକାରୀର ପୁରା ଫ୍ଲେଭରଟା ବହୁତ ବଢ଼ିଆ ଆସିଯିବ। ନା ମାଛଟା ପୁରା ଅଧିକ ଭାଜି ହେଲେ ନା ତରକାରୀର ମାନେ ସ୍ୱାଦଟା ଏତେ ଭଲ ଆସିବନି। ହାଲକା ଭାଜିଥିବେ, ତ ତାପରେ ସେ ଯେଉଁ ଝୋଳ ମିଶିଗଲା ପରେ, ମସଲା ଝୋଳ, ମାଛ ତରକାରୀଟା ପୁରା ବୋବାଲ ଲାଗିବ। ତ ଦେଖନ୍ତୁ, ଏବେ ଆମର ମାଛ ଭଜା ପୁରା ହେଇଗଲାଣି ପ୍ରସ୍ତୁତି। ଏବେ ଆମେ କ'ଣ କରିବା ନା ସେଇ ସେମ୍ ପ୍ୟାନ୍ରେ ଯେଉଁ ତେଲ ବଳିଛି, ତା ଦେହରେ ଆମେ ଆଳୁ ଗୁଡ଼ାକୁ ଭାଜି ନେବା। ଆଳୁ ଗୁଡ଼ା ସାଇଜ୍ ଦେଖୁଛନ୍ତି ତ? ଭାକୁର ମାଛ ପାଇଁ ଟିକେ ମୋଟା ସାଇଜ୍ରେ ଆଳୁ କାଟିବେ, ଏମିତି ଲମ୍ବା ଲମ୍ବା କରିକି। ତ କାଟିକି ମୁଁ ଏଠି ତା ସ୍ୱାଦ ଅନୁସାରେ ଏଠି ଲୁଣ ଟିକେ ପକାଇଛି। ପକାଇକି ଆଳୁଟାକୁ ଟିକେ ଭାଜି ନେବା। ତା ଭିତରେ ଏଠି ଆମେ ମସଲା ପ୍ରସ୍ତୁତ କରିଦେବା। ମୁଁ ଦୁଇଟା ରସୁଣ ନେଇଛି, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଏଠି ନେଇଛି ମୁଁ ଜିରା, ଗୋଟା ଜିରା, ତା ସହିତ ଦୁଇଟା ଶୁଖିଲା ଲଙ୍କା ପକାଇଦେବେ। ପକାଇ ଦେଇକି ହାଲକା ପାଣି ଟିକେ ଦେଇଦେବେ। ପାଣି ଦେଇକି ଆମେ ଏବେ ମସଲା ପ୍ରସ୍ତୁତ ବନେଇଦେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମସଲାଟା ଆମର ମାନେ ଗ୍ରାଇଣ୍ଡ ହେଇଯାଇଛି ପୁରା। ଦେଖୁନାହାନ୍ତି, ପୁରା ମସଲାଟା ପୁରା ପ୍ଲେନ୍ ହେବା ଦରକାର, ସୋରିଷ ମସଲା। ତ ଏବେ ଆମର ଆଳୁ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ବାହାର କରିଦେବା। ତ ଏଠି ମସଲା ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ତେଲ ପକାଇଲି। ତେଲ ଗରମ ହେଲା ପରେ ପଞ୍ଚୁ ଫୁଟଣ, ମାନେ ହାଫ୍ ଚାମଚରୁ କମ୍ ପକାଇବେ। ପକାଇକି ପଞ୍ଚୁ ଫୁଟଣ ଫୁଟିଗଲାଣି। ତ ଏବେ ଯେଉଁ ସୋରିଷ ମସଲା କରିଥିଲେ, ତ ସେଇ ମସଲାକୁ ଏଠି ଆଡ଼୍ କରିବା। ମସଲା ପକାଇକି ଟିକେ ଏପଟ ସେପଟ କରିକି ମସଲାଟାକୁ ଟିକେ କଷି ନେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଆଳୁରେ ଭାଜିଲା ବେଳେ ପକାଇଥିଲେ, ତ ସେଇ ଅନୁଯାୟୀ ଲୁଣ ପକାଇବେ। ହାଫ୍ ଚାମଚ ଏଠି ମୁଁ ହଳଦୀ ପାଉଡ଼ର, ଗୋଟେ ଚାମଚ ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଇଛି। ଯେହେତୁ ଲଙ୍କା ଗ୍ରାଇଣ୍ଡ ହେଇଥିଲା, ତ ସେଥିପାଇଁ ଏଠି କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର। ହାଫ୍ ଚାମଚ ପକାଇଛି ଏଠି ଧନିଆ ପାଉଡ଼ର। ପକାଇକି ମସଲାଟାକୁ ବଢ଼ିଆ ଭାବରେ ଆମେ ଫାଷ୍ଟ କଷି ନେବା। ତ ଏଠି ଯେହେତୁ ଟିକେ ଆଉ ଟିକେ ପାଣି ଦେଇଦେବା, ମାନେ ଶୁଖିଲା ଶୁଖିଲା ହେଇଗଲାଣି। ଟିକେ ଦେଇକି, ପାଣି ଦେଇକି ବଢ଼ିଆ ଭାବରେ ମସଲାକୁ କଷିବା। ମାନେ ସୋରିଷ ମସଲା ଯେହେତୁ ଅଧିକ କଷିବେନି, ମାନେ ମିଡ଼ିୟମ୍ କଷିବେ। ତ କଷିକି, ତ ଏଠି ଗୋଟେ ସାଇଜ୍ର ମୁଁ ଟମାଟୋ ନେଇଛି, ଗୋଟେ ମାନେ ବଡ଼ ସାଇଜ୍ର ଟମାଟୋଟେ ନେଇଛି। ତାକୁ ଏମିତି ଛୋଟ ଛୋଟ କରିକି କାଟି ପକାଇଛି। କାଟିକି ଏଠି ନେଇଛି। ଯେହେତୁ ମୋର ଏଠି ଆମ୍ବୁଲ ଦିଆଯିବ, ତ ସେଥିପାଇଁ ମୁଁ ଗୋଟେ ଟମାଟୋ ନେଇଛି। ଯଦି ଆପଣମାନେ ଆମ୍ବୁଲ ନ ପକାଇବେ, ତାହେଲେ ଦୁଇଟା ତିନିଟା ଟମାଟୋ ନେଇପାରିବେ ଖଟା ପାଇଁ। ଟିକେ ହାଲକା ମାଛ ତରକାରୀ ଟିକେ ଖଟା ଲାଗିଲେ ଟେଷ୍ଟଟା ବଢ଼ିଆ ଆସେ। ତ ଦେଖନ୍ତୁ, ତାପରେ ଏଠି ଯେଉଁ ଆଳୁ ଗୁଡ଼ା ଭାଜିକି ରଖିଥିଲି, ତ ତାକୁ ଦେଇଦେବା। ଦେଇକି ଆଉ ଟିକେ କଷିଦେବା। ତାପରେ ଏଠି ମୁଁ ଗରମ ପାଣି ରଖିଥିଲି। ତ ଗରମ ପାଣି, ଦେଖନ୍ତୁ, ଗରମ ପାଣି ପକାଇକି ଏଠି ଆମେ ଛାଡ଼ିଦେବା ଆଳୁ ଗୁଡ଼ାକୁ ସିଝିବା ପାଇଁ। ତ ଏଠି ମୁଁ ସେଥିପାଇଁ ତାକୁ ଘୋଡ଼େଇ ଦେଇଛି, ଯାହାଫଳରେ କି ଆଳୁଟା ଆମର ପରଫେକ୍ଟ ଭାବରେ ସିଝିଯିବ। ଦେଖନ୍ତୁ, ଆଳୁ ଗୁଡ଼ା ଆମର ଏବେ ସିଝିଗଲାଣି। ଆଉ କଲର୍ଟା ବି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ଆଳୁ ଗୁଡ଼ା ପୁରା ପରଫେକ୍ଟ ସିଝିଲା ପରେ ମାଛ ଗୁଡ଼ାକୁ ଆପଣମାନେ ପକାଇବେ। ଦେଖନ୍ତୁ, ଆଳୁ ଆମର ପୁରା ବଢ଼ିଆ ଭାବରେ ସିଝିଯାଇଛି, ତ ସେଥିପାଇଁ ମୁଁ ଏଠି ମାଛ ଗୁଡ଼ାକୁ ପକାଇ ଦେଉଛି। ଗୋଟେ ଗୋଟେ କରିକି ମାଛ ସବୁ ପକାଇଦେବେ। ମାଛ ପକାଇଲା ପରେ ଗ୍ୟାସ୍ର ଆଞ୍ଚକୁ ପୁରା ହାଇ କରିଦେବେ, କାହିଁକିନା ମାଛ ସହିତ ଏ ଝୋଳଟା ପୁରା ଭଲ ଭାବରେ ଫୁଟିଲେ ହିଁ ତାପରେ ହିଁ ଆମର ସେ ମାଛର ତରକାରୀର ମାନେ ସ୍ୱାଦଟା ଯେଉଁ କୁହନ୍ତି, ପୁରା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଆଞ୍ଚ ବଢ଼େଇ ଦେଇଛି, ପୁରା ମାଛଟା ପୁରା ଗବ ଗବ ହେଇକି ଫୁଟିବ। ତାପରେ ଏଠି ମୁଁ ଯେହେତୁ ଆମ୍ବୁଲ ଦେବି, ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ପକାଇଛି। ମାନେ ଭାକୁର ମାଛ ଆଳୁ ଆମ୍ବୁଲ ପକାଇଲେ ପୁରା ବଢ଼ିଆ ସ୍ୱାଦଟା ପୁରା ତରକାରୀର ପୁରା ଜବରଦସ୍ତ ଲାଗେ। ସେଥିପାଇଁ ମୁଁ ଏଠି ଆମ୍ବୁଲ ଦେଇଛି। ଦେଇକି ଲାଷ୍ଟରେ ଏଠି ମୁଁ ପକାଇଦେଲି ଧନିଆ ପତ୍ର। ଯଦି ଆଳୁ ସିଝି ନଥିବ, ତାହେଲେ ଆମ୍ବୁଲ ପକାଇବେନି। ଆଳୁ ସିଝିଗଲା ପରେ ହିଁ ଆମ୍ବୁଲ ଦେବେ। ଆମ୍ବୁଲ ଦେଇଦେବେ ପୁରା। ଦେଖନ୍ତୁ, ପୁରା ତରକାରୀଟା କେତେ ସୁନ୍ଦର ଦେଖାହେଉଛି। ପୁରା ତରକାରୀ ମସ୍ତ, ପୁରା ଟେଷ୍ଟ ପୁରା ବଢ଼ିଆ ଥିଲା, ବଢ଼ିଆ ଲାଗୁଥିଲା ଟେଷ୍ଟଟା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିଦେବେ। ଦେଖନ୍ତୁ, ତରକାରୀର ମାନେ ଷ୍ଟ୍ରକ୍ଚର୍ କେତେ ସୁନ୍ଦର, ବାସ୍ନା ଏତେ ମହକୁଛି ଯେ ମାନେ ଇଚ୍ଛା ହେଉଛି ସବୁ ଖାଇଦେବା ପାଇଁ। ବଢ଼ିଆ ଭାତ। ଏଠି ଗୋଟେ ଥାଳି ଜାଗାରେ ଆପଣମାନେ 2 ଥାଳି ଭାତ ଖାଇଦେବେ। ପୁରା ସୋରିଷ ମସଲାରେ ବନେଇବେ। ପୁରା ଏମିତି ସବୁଯାକ ଭିଡ଼ିଓଟାକୁ ପୁରା ସ୍କିପ୍ କରିବେନି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ନିହାତି ଭାବରେ ବଢ଼ିଆ ଭାବରେ ରୋଷେଇ କରିପାରିବେ। ଯଦି ମାନେ ସୋରିଷ ମସଲା ତରକାରୀ ରୋଷେଇ ଜାଣିନଥିବେ, ମୋ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରିବେ। ପୁରା ପରଫେକ୍ଟ ଭାବରେ ଆପଣଙ୍କର ସୋରିଷ ମସଲା ଦିଆ ଭାକୁର ମାଛ ଆଳୁ ଆମ୍ବୁଲ ଝୋଳ ପ୍ରସ୍ତୁତ ହେଇଯିବ। ଆପଣମାନେ ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ, ଅନ୍ୟମାନଙ୍କଠୁ ପ୍ରଶଂସା ମଧ୍ୟ ପାଇବେ।